ନାଇଁ ମୁଁ ଯାତ୍ରାରେ ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହେଉଛି ତା'ର ସମ୍ପୂର୍ଣ୍ଣ ବିରୋଧୀ ମୁଁ ଏବଂ ସେ କଥା ମଧ୍ୟ ମୁଁ ଯେହେତୁ ସେଇ ଡିପାର୍ଟମେଣ୍ଟର ମେମ୍ବର ଅଛି ମୁଁ ଆସେମ୍ବଲିରେ ମଧ୍ୟ ସେ କଥାକୁ ବିରୋଧ କରିଥିଲି ଏବଂ ମୁଁ ତାର ଘୋର ବିରୋଧୀ ଓଡ଼ିଶାର କଳା ସଂସ୍କୃତି ଯଦି ରାସ୍ତାରେ ପଡ଼ିବ ରାସ୍ତାରେ ଆମେ ଯାତ୍ରାକୁ ପରିବାର ସହିତ ଦେଖିବାକୁ ଯାଇପାରୁନାହୁଁ କେଉଁଠି ନା କେଉଁଠି ଲାଜ ଲାଗୁଛି ଓଡ଼ିଶାର ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି ଏ ସଂସ୍କୃତିକି ଯେଉଁମାନେ ଅପସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଭଳି ବାଜେ ଫ୍ୟାସନକୁ ବନ୍ଦ କରିବା ଦରକାର ଯାତ୍ରା ପୂର୍ବରୁ ଯାହା ହେଉଛି ତାକୁ ଆମେ ବନ୍ଦ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ ହେବୁ ନିଶ୍ଚିତ ଭାବେ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି ଏ ଓଡ଼ିଶାର ଅସ୍ମିତା କଥା ନୁହେଁ ଓ ଓଡ଼ିଶାର କଳା ସଂସ୍କୃତି କଥା ନୁହେଁ ଏ ଓଡ଼ିଶାର କଳା ସଂସ୍କୃତି ବିରୋଧୀ କାମ ଏମାନେ ସବୁ କରୁଛନ୍ତି ତେଣୁ ତାଙ୍କ ବିରୁଦ୍ଧରେ ଯିଏ ସେ କଥାକୁ ନ ମାନିକି ସେ କାର୍ଯ୍ୟକ୍ରମ କରିବ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାରଙ୍କ ପାଖରେ ମୁଁ ଯେହେତୁ ସରକାରୀ ଦଳର ବିଧାୟକ ଅଛି ମୁଁ ନିଶ୍ଚିତ ଭାବେ ଆମେ ଆସେମ୍ବଲିରେ ବିଲ୍ ଆଣିବୁ ଏଭଳି ଅପସଂସ୍କୃତିକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ନାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବ୍ୟବସାୟ ବ୍ୟବସାୟ କରୁ କରୁ ଓଡ଼ିଆର କଳା ସଂସ୍କୃତି ଯେମିତି ଦୁର୍ଗା ବାବୁ କହୁଥିଲେ ଆମ ଦାୟିତ୍ୱ ଆମେ କେଉଁଠୁ ଧାର ଉଦ୍ଧାର କରିକି ପଇସା ଆଣିକି ଓଡ଼ିଆ କଳା ସଂସ୍କୃତି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆପଣମାନେ ଦେଖିଥିବେ ଗାଁମାନଙ୍କରେ ଯେଉଁମାନେ ଡ୍ରାମା କରନ୍ତି ନିଜ ପକେଟରୁ ପଇସା କଲେକ୍ସନ୍ କରିକି ଡ୍ରାମା କରନ୍ତି ତା ଡ୍ରାମା ସରିଗଲା ଦିନ କାହାଠୁ ଧାର ଉଦ୍ଧାର ଆଣିଥିବେ ସେ କଥାରେ ମଧ୍ୟ ତେଣୁ ଆମେ ଓଡ଼ିଶାର କଳା ସଂସ୍କୃତିକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ କିନ୍ତୁ ଯେହେତୁ ଏଇଟା ଗୋଟେ ବିଜନେସ୍ ବହୁତ ପଇସା ଖର୍ଚ୍ଚ ହୁଏ ଆଟଲିଷ୍ଟ ବ୍ରେକ୍ ଇଭେନ୍ ହୋଇଯିବା ଦରକାର ନୋ ଲସ୍ ନୋ ପ୍ରଫିଟ୍ରେ ଯଦି ପ୍ରଡ୍ୟୁସର୍ ପାଖକୁ ପଇସା ଆସିଲା ତାହେଲେ ସେ ଚେଷ୍ଟା କରିବ ଆଉ ଗୋଟେ ସିନେମା କରିବା ପାଇଁ ମୁଁ ଭାବୁଛି ଏବେ ସମୟ ଆସିଛି ଯେଉଁମାନେ ପ୍ରଡ୍ୟୁସର୍ ଆସୁଛନ୍ତି ଆମର ସମସ୍ତଙ୍କର ଦାୟିତ୍ୱ ହେବ ସେମାନଙ୍କର ବ୍ରେକ୍ ଇଭିନ୍ ପ୍ରଫିଟ୍ କ'ଣ ହେଉଛି ନ ହେଉଛି ସେଇଟା ସେକେଣ୍ଡ କଥା କିନ୍ତୁ କ୍ଷତି ବେଶୀ ନ ହେଉ ଏ କଥାର ଦାୟିତ୍ୱ ମଧ୍ୟ ଆମେ ନେବା ଦରକାର ନିଶ୍ଚିତ ଭାବେ ଏ ପା କହିଲି ଏ ହେଉଛି ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଭ୍ରଷ୍ଟ ସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି ନଷ୍ଟ କରିବାକୁ ଚାହୁଁଛନ୍ତି ଯେଉଁ ସଂସ୍କୃତିକୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।